ଆପଣଙ୍କୁ ଭୋକ ଲାଗୁନାହିଁ କି? ହଠାତ୍ ଓଜନ କମିବା ସହ କ୍ଳାନ୍ତ ଅନୁଭବ କରୁଛନ୍ତି କି? ପେଟରେ ଯନ୍ତ୍ରଣା ହେବା ସହ ଝାଡ଼ାରେ ରକ୍ତ ପଡ଼ୁଛି କି? ଏହା ହୁଏତ କୋଲୋରେକ୍ଟାଲ କ୍ୟାନ୍ସରର ଲକ୍ଷଣ ହୋଇପାରେ। କ'ଣ ଏହି କୋଲୋରେକ୍ଟାଲ କ୍ୟାନ୍ସର? କେଉଁମାନଙ୍କୁ ହୋଇପାରେ କୋଲୋରେକ୍ଟାଲ କ୍ୟାନ୍ସର? କୋଲୋରେକ୍ଟାଲ କ୍ୟାନ୍ସରର କାରଣ, ଲକ୍ଷଣ ଓ ଚିକିତ୍ସା, କେମିତି ସତର୍କ ରହିବେ କୋଲୋରେକ୍ଟାଲ କ୍ୟାନ୍ସର ଠାରୁ, ଏଥର ପ୍ରେସ୍କ୍ରିପ୍ସନରେ କୋଲୋରେକ୍ଟାଲ କ୍ୟାନ୍ସର ଜାଣିବେ କେମିତି, ପରାମର୍ଶ ଦେବେ ସିନିୟର କନ୍ସଲଟାଣ୍ଟ ଅଙ୍କୋଲୋଜିଷ୍ଟ ଡାକ୍ତର ଚିନ୍ମୟ ପାଣି। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ଏଇ ରବିବାର ଅପରାହ୍ନ 3:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।